ଟିକେ ଅନୁମତି ଦେଲା ଏମିତି ସବୁ ଗୁଡ଼ାକୁ ମୁଁ ଆଗକୁ ଯାଉଛି, ଗୋଟେ କେଉଁଝର ଯାଉଛି, ଆସିଲା ବେଳକୁ ଦୁଇ ସାଇଡ଼ରେ ଦୁଇଟା ଗାଡ଼ି, ଗୋଟେ ସାଇଡ଼ରେ ଟ୍ରକ୍, ଗୋଟେ ବସ୍ ରହୁଛି, ତ ସେପଟ ସାଇଡ଼ର ଲୋକ ପରେ ଆସିବେ କେମିତି, ମାନେ ଭାଷା କହିବାକୁ ଇଚ୍ଛା ହେବ, ଆରେ ଭାଇ ଲାଇନ୍ରେ ପଛକୁ ରହିଲେ ଅସୁବିଧା କ'ଣ କେଉଁଠି ରହିବ, ସେ ଉଠିଯିବ, ଗୋଟେ ଆକ୍ସିଡ଼େଣ୍ଟ ହେଇଛି, ସେ ନର୍ମାଲ୍ ହେଲା ପରେ ରାସ୍ତା କ୍ଲିୟର୍ ହେବ, ଆଉ ତୁମେ ଯେମିତି ସିରିଏଲ୍ ଆସିବ ତୁମେ ସେମିତି ଅନୁସାରେ ଯିବ, ଆଗୁଆ ସବୁ ମାନେ ଛୋଟ ଗାଡ଼ି ଗୁଡ଼ା ସେ ବସ୍ ଗୁଡ଼ା ସବୁ ପଳେଇ ଯାଇଛନ୍ତି, ଠିକ୍ ଅଛି, ଯେ ଯେମିତି କର୍ମ କରିବ ସେମିତି ଫଳ ପାଇବ, ଏତିକି କିଛି କହିବାର ନାହିଁ, ଏପଟେ ଆମ ରାଇଟ୍ ସାଇଡ଼୍ରେ ମାଆ ଦ୍ୱାରଣୀ ଅଛନ୍ତି, ସେ ସମସ୍ତଙ୍କ ଦୁଃଖ କଥା ବୁଝିବେ, ଆଉ ଯିଏ ଦୁସ୍ତାମୀ କରିବ, ଯିଏ ଦୁଷ୍ଟ ସେ ନିଶ୍ଚିତ ଭାବରେ ଭଗବାନ ତାଙ୍କୁ ଦଣ୍ଡ ଦେବେ ହିଁ ଦେବେ, ତ ଜୟ ମାଆ ଦ୍ୱାରଣୀ। ଥିଲା ସେ ଜାଗା ଅଟକିଗଲା। ରାତିରେ ଆଜି ନଅ ଦଶ 2021 ମସିହାର ଘଟଣା, ଇଏ ରାତିରେ ହିଁ ତଳକୋଲ ହେଉଥିଲା, ଲେଫ୍ଟ ସାଇଡ଼୍ରୁ ସେ ପଡ଼ିଗଲା, ତ ଏବେ ଟ୍ରକ୍କୁ ପାଳିବା ପାଇଁ 3 ଟ୍ରେନ୍ ଲାଗିଛି, ତ ଦେଖାଯାଉ ପାଣି ହେଉଛି କି ନାହିଁ, ମୋଟାମୋଟି ଉପରକୁ ଉଠି ଆସିଲାଣି, ଆଉ ଅଧା ରହିଛି।
ଆମ୍ବୁଲାନ୍ସ ମଧ୍ୟ ପଳାଇଗଲା, ସବୁ ଠିକ୍ଠାକ୍ ହୋଇଗଲା। ତ ବର୍ତ୍ତମାନ ଆମେ ମଧ୍ୟ ସାଇଡ଼୍ ଛାଡ଼ିବା, ତ ପୁଣି ଯିବା ଆମେ ତାରିଣୀ ଅଭିମୁଖୀ ଯାତ୍ରା କରିବା।